ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନରୁ ମୋର କୌଣସି ବ୍ଲଗ୍ ଆସିନଥିଲା because ମୋ ଦେହ ଟିକେ ଖରାପ ଥିଲା। ତ ଆଜିଠୁ ଟ୍ରାଏ କରିବି କି ଡେଲି ଭିଡ଼ିଓ ପୋଷ୍ଟ କରିବାକୁ। ଆଣ୍ଡ welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଏତେ ସାରା ପ୍ୟାକିଂ ଦେଖିକି ଆପଣମାନେ ଭାବୁଛନ୍ତି ନା ମୁଁ କୁଆଡ଼େ ଯିବି ବୋଲି? ହଁ, ମୁଁ ଯାଉଛି ବିହାର, because ମୋର ଜଣେ ନଣନ୍ଦଙ୍କର ବାହାଘର ଅଛି। ତ ମୋର ଏଇଠି ପ୍ୟାକିଂ ସରିଗଲା। ତାର ନେକ୍ସଟ ଡେ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ସମସ୍ତେ ଷ୍ଟେସନ। ଆଉ ଏଇଠି ମୋ ପତିଦେବଙ୍କର ଟିକେ ମନ ଦୁଃଖ ହେଇଯାଇଛି, କାହିଁକିନା ଆମେ ସମସ୍ତେ ଛାଡ଼ିକି ତାଙ୍କୁ ଯାଉଛୁ ଗାଁକୁ ଆଉ ସେ ଯାଉନାହାନ୍ତି। ତ ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ ଏତେ ଦିନ ପରେ ଗାଁକୁ ଯାଉଛି। ଆଉ ଟ୍ରେନରେ ବସି ସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟା ବି ହେଇଯାଇଥିଲା। ଆଉ ଟ୍ରେନରେ ସନ୍ଧ୍ୟା ଟାଇମ୍ରେ ବସିକି ଝାଲମୁଢ଼ି ଖାଇବାର ତ ମଜା କିଛି ଅଲଗା। ତ ମୁଁ ଏଇଠି ମୋର ଝାଲମୁଢ଼ି ଏନ୍ଜୟ କରୁଥିଲି। ଦେନ୍ 8:30, ରାତି 9ଟା ପାଖାପାଖି ଆମେ ଯାଇକି ପହଞ୍ଚିଲୁ କୋଲକାତାରେ, କାହିଁକିନା ସେଇଠୁ ଆମକୁ ଟ୍ରେନ୍ ଚେଞ୍ଜ କରିବାର ଥିଲା। ତ ଥଣ୍ଡା ବି ବହୁତ ଜୋରେ ହେଉଥିଲା ସେଇଠି, ତ ମୁଁ ଟିକେ ଚା ପିଇଲି। ଦେନ୍ ଆମେ ସକାଳୁ ସକାଳୁ ଯାଇକି ପହଞ୍ଚିଗଲୁ ବିହାରରେ, ମାନେ ମୋ ଶାଶୁଘର ଗାଁରେ। ଆଉ ସେଇଠି ମୁଁ କ'ଣ କ'ଣ କଲି ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।